ନମସ୍କାର। ବାସ୍ତୁଶାସ୍ତ୍ର ହିସାବରେ ଉତ୍ତର ଦିଗ ହେଉଛି ଆର୍ଥିକ ସମୃଦ୍ଧିର ଦିଗ। ଯଦି ଆପଣମାନେ କୌଣସି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ଉତ୍ତର ଦିଗକୁ ବାଲାନ୍ସ କରିବା ପାଇଁ। ଯଦି ଉତ୍ତର ଦିଗରେ ଆପଣଙ୍କର କିଚେନ୍ ଅଛି କିମ୍ବା ଟଏଲେଟ୍ ଅଛି କିମ୍ବା କୌଣସି ଓଜନିଆ ଜିନିଷ ଅଛି, ଯେପରିକି କୌଣସି ସିଢ଼ି ଘରର ନିର୍ମାଣ କରିଛନ୍ତି, ତେବେ ଉତ୍ତର ଦିଗର ଏନର୍ଜି ସେଇ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯଦି ଆପଣଙ୍କ ଘରର ଉତ୍ତର ଦିଗ ବାସ୍ତୁ ହିସାବରେ ବାଲାନ୍ସ ଥାଏ, ତେବେ ଆପଣଙ୍କ ଜୀବନରେ ନ୍ୟୁ ଅପରଚ୍ୟୁନିଟିଜ୍ ନେଇକିନା ଆସିବ, କେରିୟରରେ ଗ୍ରୋଥ୍ ହେଇପାରିବ, ବିଜନେସ୍ରେ ମଧ୍ୟ ସଫଳତା ପାଇପାରିବେ ଏବଂ ଆପଣଙ୍କ ଜୀବନରେ ଆର୍ଥିକ ସମୃଦ୍ଧି ହେବା ପାଇଁ ଲାଗିବ। ତେବେ ଆପଣ ବାସ୍ତୁର ନିୟମ ହିସାବରେ ଉତ୍ତର ଦିଗର ଏନର୍ଜିକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଉତ୍ତର ଦିଗରେ କୌଣସି ବାସ୍ତୁ ଦୋଷ ଥାଏ, ତେବେ ଆପଣ ସର୍ବପ୍ରଥମେ ଉତ୍ତର ଦିଗକୁ ଖାଲି ରଖନ୍ତୁ, ସଫା ରଖନ୍ତୁ ଏବଂ କୌଣସି ଓଜନିଆ ଜିନିଷ ରଖନ୍ତୁ ନାହିଁ। ଦ୍ୱିତୀୟରେ, ଉତ୍ତର ଦିଗରେ କୌଣସି ୱାଟର ଏଲିମେଣ୍ଟ କ୍ରିଏଟ୍ କରନ୍ତୁ, ଯେପରିକି ପିଇବା ପାଣିର ବ୍ୟବସ୍ଥା କିମ୍ବା ୱାଟର ଫାଉଣ୍ଟେନ୍ ଇତ୍ୟାଦି ରଖି ୱାଟର ଏଲିମେଣ୍ଟ କ୍ରିଏଟ୍ କରନ୍ତୁ। ତୃତୀୟରେ, ଉତ୍ତର ଦିଗରେ ବୃକ୍ଷରୋପଣ କରନ୍ତୁ। କୌଣସି ଇନଡୋର ପ୍ଲାଣ୍ଟସ୍ ଆପଣ ରଖିପାରନ୍ତି। ଯଦି ଆପଣମାନେ କୌଣସି ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ନିମ୍ନଲିଖିତ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।